କାନ୍ଦି କାନ୍ଦି ତାଙ୍କର ଆକ୍ରାନ୍ତେ ଲୁହ ଟୋପେ ବାହାରିନି ଏପର୍ଯ୍ୟନ୍ତ। ବର୍ଷା ହେଇଗଲା, ଚାଷୀ ଆନ୍ଦୋଳନ ଉତ୍ତରପ୍ରଦେଶରୁ ଷ୍ଟାର୍ଟ ହେଲା, ପଞ୍ଜାବ ହରିୟାଣା ଦେଇ ଏ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କଲେନି। ଚାଷୀଙ୍କ ପାଇଁ ଆଙ୍କ ହୃଦୟ ଆଜି ଫାଟି ଯାଉଛି, କ'ଣ କରିଛ ଚାଷୀଙ୍କ ପାଇଁ ବିଜେପି ସରକାର, କ'ଣ ଯୋଜନା କରିଛ? ଚାଷୀକି କହିଥିଲ ସବୁ ପ୍ରକାର ସାହାଯ୍ୟ ଦେବ, କେଉଁ ସାହାଯ୍ୟ ଦେଇଛ? ଚାଷୀମାନଙ୍କ ସହିତ ଆଲୋଚନା କଲଣି? 9 ମାସରୁ ଉର୍ଦ୍ଧ୍ୱ ହେଇଗଲା ଆନ୍ଦୋଳନ, 4 ଦିନ ହେଲା ଆହୁରି ଜୋରେ ଆନ୍ଦୋଳନ ଆରମ୍ଭ ହେଲାଣି। 82 ଭାଗେ ଚାଷୀ ହୁଅନ୍ତି ଭାରତ ବର୍ଷରେ, ଓଡ଼ିଶାରେ, ତାଙ୍କ ଜୀବନ ସହିତ ଖେଳନି ବିଜେପି। ତୁମେ କହୁଥିଲ କଂଗ୍ରେସ ଡାଉନ୍, ଆଏ ତୁମେ ନିଜେ ଡାଉନ୍। ହିମାଳୟରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଧାନ ଗଣ୍ଡେ କିଣିପାରୁନ, ପନିପରିବା କିଣିପାରୁନ, ତେଲ ଜାତୀୟ କିଣିପାରୁନ, ସୋରିଷ ତେଲ ଏଇନା 250 କେଜି, ଡାଲି 160, ଭୟଙ୍କର ପରିସ୍ଥିତି, ପନିପରିବା ବାଇଗଣ 60, ସାରୁ 60, ଆଳୁ 20, ପିଆଜ 20, ଅବସ୍ଥା ଶୋଚନୀୟ ଗରିବ ଲୋକଙ୍କର। ଚାଷୀ ମଲେଣି, କିଛି ସୁବିଧା ନାହିଁ। ଆମେ କହିଥିଲୁ କ୍ୱିଣ୍ଟାଲ 1930 ଟଙ୍କାରେ ନିଅ, ନାହିଁ। ଯେଉଁ ପ୍ରକାର ଦେଲ 30 ଟଙ୍କା, 10 ଟଙ୍କା, 20 ଟଙ୍କା, ମାଣ୍ଡିଆରେ 20, ମକାରେ 15, ଇଏ କ'ଣ ବଢ଼ିବା ରେଟ୍? ଇଏ ପ୍ରହସନ ରେଟ୍, ଏ ଚିଗିଲେୟା ରେଟ୍, ଲଜ୍ଜା। ବିଜେପି ସରକାର, ମୋଦୀ ସରକାର, ଭୟଙ୍କର ପରିସ୍ଥିତି ଏଇନା ଭାରତ ବର୍ଷରେ, ଦରଦାମ ହୁ ଏଇ ବଢ଼ିଲା, ଡିଜେଲ ଆଜି ବି ବଢ଼ିଛି 110, 122 ପେଟ୍ରୋଲ, GST ବଢ଼ିଛି, ହୋଟେଲ ଗଣ୍ଡେ ଖାଇଲେ ବି GST ଦେବାକୁ ପଡ଼ୁଛି, ଲୁଗା ଖଣ୍ଡେ କିଣିଲେ GST, ସଉଦା କିଣିଲେ GST, ମେଡ଼ିସିନ କିଣିଲେ ବି GST, ଭୟଙ୍କର ପରିସ୍ଥିତି। ବିଜେପି ସରକାର ପୋଚି ହେଇଯାଉଛି, ବିକେଳରେ ସେ ଆନ୍ଦୋଳନ କରିବା ପାଇଁ ଆଗେଇଛି ମଣ୍ଡି। ଆଉ ତୁମେ କ'ଣ ମଣ୍ଡି ବିଷୟରେ କହିବ ହେ ବିଜେପି ବାଲା? ଓଡ଼ିଶା ସରକାର ଦେବାଲିଆ, ଧାନ କିଣିପାରୁନି, ମଣ୍ଡିରେ ଜାଗା ନାହିଁ, ବର୍ଷାରେ ଧାନ ନଷ୍ଟ ହେଇଯାଉଛି, ଚାଷୀ ହତାଶ, ଭୟଙ୍କର ପରିସ୍ଥିତି। ସେ ସମୟରେ ଚାଷୀଙ୍କୁ ଛଳନା କରୁଛ, ଅଭିନୟ କରୁଛ, ଥଟ୍ଟା କରୁଛ, ୟାର ଜବାବ 2024ରେ ଚାଷୀ ଦେବେ ସାରା ଭାରତ ବର୍ଷରେ। ନରେନ୍ଦ୍ର ମୋଦୀ ମନେ ରଖିଥା, ଏ ପ୍ରହସନ ଚଳିବନି, ଏ ଠକାମି ଚଳିବନି, ଏ ଭୟଙ୍କର ପରିସ୍ଥିତି। ନବୀନ ବାବୁ, ଆଜି ତୁମେ ମିଟିଂ କରିଛ, କ'ଣ ମିଟିଂ କରିଛ? ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଉ ଅଛନ୍ତି? ତୁମକୁ ଆରମ୍ଭରୁ କହିଥିଲୁ, ଯେତେବେଳେ ବ୍ରହ୍ମପୁର ଜଟଣୀରେ ଓହ୍ଲେଇଲେ ଗୁଜୁରାଟ, ହାଇଦ୍ରାବାଦ, କଲିକତା, ଚାରିଆଡ଼େ ବମ୍ବେରୁ ତୁମେ ଟେଷ୍ଟ କର, ରୋଗୀ ଥିଲେ ତାକୁ ଟ୍ରିଟମେଣ୍ଟ କର, ତାଙ୍କୁ ଯୋଜନା କରି କାମ ଦିଅ, ସେମାନେ ରହିବେ। ସେ ରହିଲେ କାମ ମିଳିଲାନି, ମୂଲ ମିଳିଲାନି, 90ରୁ 95 ଭାଗେ ପ୍ରବାସୀ ଓଡ଼ିଆ ପଳେଇଲେଣି, ତାଙ୍କ ପାଇଁ ତୁମେ ଆଜି ମିଟିଂ କରୁଛ? ନିଦ ଭାଙ୍ଗୁ ତୁମର, ହଏ ନବୀନ ପଟ୍ଟନାୟକ, ତୁମ ନିଦ ଭାଙ୍ଗୁଛି? ଯେଉଁ ଗଞ୍ଜାମରୁ ଆଇଛ, 60 ବାଘ ପ୍ରବାସୀ ଓଡ଼ିଆ ତୁମ ଜିଲ୍ଲାର ସବ ଫେରି ଯାଇଛନ୍ତି, କେହି ନାହାନ୍ତି, କାହା ପାଇଁ ବସେଇଛ ଆଜି ମିଟିଂ? କି ସାହାଯ୍ୟ କରିବ, କ'ଣ କରିବ? ଇଏ ଗୋଟେ ନବୀନ ପଟ୍ଟନାୟକ ଏଠି ପ୍ରହସନ କରୁଛି, ସେଠି ମୋଦି ପ୍ରହସନ କରୁଛି। ଏ ଓଡ଼ିଶା, ଭାରତ ବର୍ଷର ଜନସାଧାରଣ 140 କୋଟି ଲୋକ ହତାଶ, ହତାଶ, ଚାଷୀ ହତାଶ, ବେକାର ସମସ୍ୟା ବଢ଼ିଯାଇଛି ଯେ, ଚାକିରି ଖଣ୍ଡେ କେଉଁଠି ନାହିଁ, ବାପା କଷ୍ଟ ଦେଇ ପାଠ ପଢ଼ାଇଲେ ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ।
ଇଆଡ଼େ COVID-19ରେ ଘରେ ଘରେ ଲୋକ ମରିଗଲେ, 27 ଲକ୍ଷ ଲୋକ ଭାରତ ବର୍ଷରେ ମରିଛନ୍ତି, ପ୍ରାୟ 32,000 ଲୋକ ଓଡ଼ିଶାରେ ମରିଛନ୍ତି, 3,500 ଲୋକ ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ, ବାଲିଅନ୍ତା, ବାଲିପାଟଣାରେ ମରିଛନ୍ତି। ଦାୟୀ ନବୀନ ପଟ୍ଟନାୟକ ତମେ, ଦାୟୀ ନରେନ୍ଦ୍ର ମୋଦି ତମେ, ଏତେ ଲୋକଙ୍କ ଜୀବନ ଚାଲିଗଲା ତମରି ପାଇଁ, ତୁମେ ଶାସକ ହେଇ ବସିଲ। ଟିକା ତକ ଆମ ଭାରତ ବର୍ଷ ଟିକାକୁ ନେଇ 82ଟା ଦେଶରେ ବିକ୍ରି କଲ, ଆମ ଯୁବକ ଯୁବତୀ ଗୁଡ଼ା ଛଟ୍ ଛଟ୍ ହେଇ ମରିଗଲେ।